କ'ଣ କହି ଆଜି ମୋ ମାଆଙ୍କୁ ଧନ୍ୟବାଦ ଦେବି। ମୋତେ ଜନ୍ମ ଦେଇଥିଲା ଏଥିପାଇଁ ନା ମିଛ କହି ବାପାଙ୍କ ଠାରୁ ମାଡ଼ ଖାଇବାରୁ ବଞ୍ଚାଉଥିଲା ସେଇଥିପାଇଁ। ତିନି ବର୍ଷ ଯାଏ ଶାଢ଼ୀଟିଏ କିଣିପାରିଲାନି, କାରଣ ପ୍ରାଇଭେଟ୍ ସ୍କୁଲରେ ମୋଟା ଅଙ୍କର ଫି ଦେବାର ଥିଲା। ତା ପସନ୍ଦର ସୁନା ଚୁଡ଼ି ହଳକ ବିକି ମୋ ପାଇଁ ଲାପଟପ୍ କିଣିଦେଇଥିଲା। ମୋବାଇଲ ପାଇଁ ଦୁଇ ଦିନର ଉପାସ। ତାପରେ ଦେଖିଲି ନୀଳ ରଙ୍ଗର ନୂଆ ମୋବାଇଲଟି ଥୁଆ ହୋଇଛି ମୋ ଷ୍ଟଡ଼ି ଟେବୁଲ ଉପରେ। ବାସ୍, ତିନି ଟଙ୍କିଆ ସୁଧରେ ମାଆର ଋଣ କଥା ଜାଣିନଥିଲି। ମାଆକୁ କହିଲି ନୂଆ ଘର ଖଣ୍ଡେ କରିଥାନ୍ତି, ହେଲେ ଟଙ୍କା ପୁରୁଣି। ତା ପରଦିନ ସକାଳୁ ସକାଳୁ ଦେଖିଲି ଲୁଚାକୋଚା କିଛି ନୋଟ୍ ଆଉ ଚିରାକାନିରେ ମେଞ୍ଚା ଏକ କଏନ୍ ଥୁଆ ହୋଇଥିଲା ମୋ ବେଡ୍ ଉପରେ। ମୋ ଘର ସ୍ୱପ୍ନ ପାଇଁ ଯଥେଷ୍ଟ ନଥିଲା ମୋ ମାଆର ସାରା ଜୀବନର ସଞ୍ଚୟ। ମୁଁ କାନ୍ଦିଲେ କାହିଁକି କେଜାଣି ଓଦା ହୋଇଯାଏ ତା ଆଖି। କେବେ କେବେ ତା ପସନ୍ଦର ଖାଇବା ରାନ୍ଧେ, ପୁଣି ସବୁତକ ପିଲାଛୁଆଙ୍କୁ ଖୁଆଇ ଦେଇ ଲୁଣ ଭାତ ଖାଏ। ନା ଅଭିଯୋଗ କରେ ନା କେବେ ଅବଶୋଷ। ଏ ତ ଥିଲା ନିଜ ଜନ୍ମକଲା ସନ୍ତାନ ପ୍ରତି ମାଆର ଅନାବିଳ ପ୍ରେମ ଆଉ ମମତା। ହେଲେ ଏଠି ଯଶୋଦା ମା ରକ୍ତ ସମ୍ପର୍କ ନଥାଇ ମମତାରେ ବାନ୍ଧି ରଖିଛି ତା ସନ୍ତାନ ସମ୍ପତ୍ତିକୁ। ଭୁବନେଶ୍ୱର ଲୁମ୍ବିନୀ ବିହାରର ନିବେଦିତା ଲେଙ୍କା, ଏ ହେଉଛନ୍ତି ଏ ଯୁଗର ଯଶୋଦା ମା। ୟାଙ୍କ କୋଳରେ ବଢ଼ୁଛନ୍ତି ଶହେରୁ ଅଧିକ ଛୁଆ। ଦୀର୍ଘ 16 ବର୍ଷ ହେଲା ଏ ସମସ୍ତଙ୍କର ମା ସାଜିଛନ୍ତି ନିବେଦିତା। ଅର୍ଥାଭାବରୁ ପାଠ ପଢ଼ି ପାରୁନଥିବା ମେଧାବୀ ପିଲାଙ୍କୁ ପଢ଼ାଇବା ପଢ଼ାଇବା ସହିତ ସେମାନଙ୍କୁ ଦେଉଛନ୍ତି ନୂଆ ଜୀବନ। ମା ବିଷୟରେ ଲେଖୁଥିଲେ କେବେ ସରିବନି, କାରଣ ଗୋଟିଏ ଅକ୍ଷରରେ ଗୋଟିଏ ଭାବ ସମାହିତ ଶବ୍ଦ ହେଉଛି ମା। ମୁଁ ଭାବିନଥିଲି ଯେ ମୁଁ କେବେ ଭାବିନଥିଲି ଯେ ମୁଁ ଦିନେ ସମାଜସେବା ହେବି, ସମାଜସେବା କରିବି, ଏବଂ ମୁଁ ଏଇଟା କେବେ ସ୍ୱପ୍ନରେ ଭାବିନଥିଲି। ମୁଁ ଦେଖିଲି 2007 ମସିହାରେ ଗ୍ୟାସ୍ ସିଲିଣ୍ଡର ଫାଟିକି ମୃତ୍ୟୁବରଣ କରିଛନ୍ତି, ବାପା ମା ମୃତ୍ୟୁବରଣ କରିଛନ୍ତି। ତାଙ୍କର ତିନୋଟି ଛୁଆ ଥିଲେ, ଦୁଇଟା ଝିଅ ଗୋଟିଏ ପୁଅ ଥିଲେ। ମୁଁ ଥରେ ମାନେ ଡାକ୍ତରଙ୍କର ଅବହେଳାର ଶିକାର ହୋଇଥିଲି। ତାଙ୍କର ଅବହେଳାର ଶିକାରରେ ମୋର 6-6 ମେଜର ଅପରେସନ୍ ହୋଇଛି, ଯେଉଁଟାକି ମୋର ୟୁଟ୍ରେସ୍ କଢ଼ା ହୋଇଛି, ଓଭାରୀ, ଗଲ୍ ବ୍ଲାଡ଼ର୍ ସବୁ କାଢ଼ି ଦିଆଯାଇଛି। ଏବଂ ସେମିତି କେସ୍ରେ ମୁଁ ଡିମୋରାଲ ହୋଇଛି, ଘରେ ବସିଥିବା ବେଳେ ହଠାତ୍ ଏଇଟା ମୁଁ ଟିଭିରେ ଦେଖିଲି। ପୁଣି ସେଠି ଭାବିଲି ଯେ ମୋର ତ ପୁଅ ଛୁଆଟି ନଷ୍ଟ ହୋଇଗଲା, କିନ୍ତୁ ମୁଁ ଦେଖିଲି ଏମାନଙ୍କର ବାପା ମାଆ ତ ମରିଗଲେ, ମୁଁ ଆଙ୍କ ପାଇଁ କ'ଣ କରିପାରିବି। 1, 2, ON1 ABCD ସବୁ ଶିଖୁଛି 3-5 ଯାଏ। ଆଜି ଆମ ଘରେ ଗୋଟେ ମାଆ ଅଛନ୍ତି, ଏଇଠି ଆମର ଯଶୋଦା ମା। ଆମେ ଯଶୋଦା ମା ଥିଲେ ଆମ ବହୁତ ଭଲ ଲାଗେ। ତ ଆମେ ଯିବା ସମୟଟା ହେଲା 3, 3 ଯାହା ହେଲେ 6 ହେଉଛି। ଡ୍ୟାନ୍ସ ଶିଖାନ୍ତି, ପାଠ ପଢ଼ାନ୍ତି ଓ ଗୀତ ଶିଖାନ୍ତି। ଏଇଠି କିଛି ଛୋଟ ଛୋଟ ପ୍ରୋଗ୍ରାମ୍ ହୁଏ, ଯେମିତିକି ନାଚ ଗୀତ ଶିଖି ଏଇଠି ଡ୍ୟାନ୍ସ କରିଥାଉ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ୍।